ସାର୍ ଖାଲି ପାଣି ଦେଲେ ବୋଧେ? ଆଉ ନହେଲେ ତତେ କଣ ଲେମ୍ବୁ ପାଣି ଆଣି ଦେଇଥାନ୍ତି ନା କଣ? କାଇଁ ଏଠି ପାଟିରୁ ଗୋଟେ ବାହାରି ପଡିଲାଣି, ଆଣୁନାହାନ୍ତି ଟିକେ। ଲେମ୍ବୁ ପାଣିରେ ଚିନି ପକେଇଥିଲେ କି? ହଁ। ନା ନା ମୋର ପିଲାଦିନୁ ଡାଇବେଟିସ୍ ଅଛି, ବିନା ଚିନିରେ ଲେମ୍ବୁ ପାଣି ଗ୍ଲାସ ଆଣିକି ଆସନ୍ତୁ। ବାପା ତ ଗୋଡ଼ ତଳ ପଡୁଛି, ତୁ ଗୋଡ଼ ଧରୁଛୁ, ତୁ ମାଲଟା ଦେଇ ଗଲୁ, ତୁ ପଛରେ ଆସିବୁ କେତେବେଳେ ଲେମ୍ବୁ ପାଣି କ'ଣ ପିଇବା କଥା ପିଇବୁ। ତୁ ମୋ ସ୍ତ୍ରୀ ଯଦି ଆସିବ ସବୁ ସାରିଦେବ। ତୁ ଦେଲୁ ମାଲଟା ଦେଲୁ ଆଗ। ଓହୋ ହଁ ହଉ ବେଶ ନା ମୁଁ ଦଉ। ଆରେ ଇଏ କିଏ? ନାଇଁ ମାନେ ମୁଁ ଗୋଟେ ପାର୍ସଲ ଅର୍ଡର କରିଥିଲି, ସେ ଦେବା ପାଇଁ ଆସିଥିଲେ। କି ପାର୍ସଲ କ'ଣ ମଗେଇଥିଲ? ନାଇଁ ମୁଁ ଗୋଟେ ମେଡିସିନଟେ ମଗେଇଥିଲି। କ'ଣ ହେଇଛି ତମର? ନା ମାନେ ଆପଣ ତ ବାପ ଘରକୁ ଚାଲିଗଲେ, ସାରଙ୍କର ଖିଆ ପିଆ ଠିକ ରହିଲା ନାହିଁ, ପେଟରେ କୁର୍ମି ହେଇଯାଇଛି ଆଉ। ମୁଁ ତ ତାଙ୍କ ରସଗୋଲା ସବୁ ମିଠା ତ ମୋ ପାଖରେ, ମୁଁ ତ ରହିଲି ମୋ ବାପ ଘରେ, ସେ ଏତେ ମିଠା କୋଉଠୁ ଖାଇଲେ ଯେ ତାଙ୍କୁ କୁର୍ମି ହେଇଗଲା? ତାହେଲେ ଏ ପଦାରେ କୋଉ ଛେନା ଝିଲି ନହେଲେ ରସାବଳୀରେ ମୁହଁ ମାରିଛନ୍ତି, ନହେଲେ ଏତେ କୁର୍ମି ତ ହବା କଥା ନୁହଁ। ଓହୋ ଏଇ କୁର୍ମି ଔଷଧ ଖାଉଛ ତମେ? ତମ କଥା ବୁଝୁଛି ରୁହ। ଏଇଠି ଖବରଦାର, ତମ ପ୍ୟାକେ ତମେ ସୋଡା ମିଶାଅ କି ପାଣି ମିଶାଅ, ମୋ ପ୍ୟାକେ ଯେମିତି ଟୋପାଏ ବି ପାଣି ନ ମିଶେ। ମୋର ପୁରା ହାର୍ଡ ଦରକାର।